ବାବୁ ଟିଙ୍ଗୁ। ହଁ ସାର୍। ତୁଇ ଯେନ୍ ୟୁଟ୍ୟୁବରେ ଷ୍ଟୋରି ଗୋଟେ ଛାଡ଼ିଛୁ ନାଇଁ କେଁ, ମୁଇଁ ଦେଖିଲି ଯେ ଖୁବ୍ ଭଲ ଲାଗଲା ମତେ। ଧନ୍ୟବାଦ ସାର୍। ମତେ ତୁଇ ଭଲ୍ ଗପଟେ କହ। ମତେ ଯଦି ଭଲ୍ ଲାଗଲେ, ମୁଇଁ ତତେ ମୋର୍ ଜବରେ ରଖବି। ହଉ ସାର୍, କହୁଛେଁ, ଭଲସେ ଶୁନନ୍। ଓକେ, କହ। ଗୋଟେ ଗଛରେ ବାଇ ଚଢ଼େଇ ବସା କରି ରହୁଥିଲା। ସେ ଗଛର ତଲେ ଗୋଟେ ପିମ୍ପୁଡ଼ି ତା ଛୁଆ ସାଙ୍ଗେ ଘର କରିଥିଲା। ଦିନେ ବହୁତ ଝଡ଼ ସହିତ ବର୍ଷା ହେଲା। ବାଇ ଚଢ଼େଇ ତାର ପୁଅ ପାଇଁ ଖାଦ୍ୟ ରଖି ନଥିଲା। ଭାବିଲା, ଏତେ ଝଡ଼ ବର୍ଷାରେ ମୁଇଁ ମୋର ପିଲା ଲାଗି କେନୁ ଖାଦ୍ୟ ଆନବି? ତ ସେ କାଣା କରସି ପରେ? ସେ ଜାଣିଥିଲା ଯେ ତାର ତଲେ ଯେନ୍ ପିମ୍ପୁଡ଼ି ରହୁଛି, ତାର ପାଖେ ଖାଦ୍ୟ ବହୁତ ଅଛି। ପରେ ପିମ୍ପୁଡ଼ି ପାଖକେ ଯାଇ କହିଲା କି ଯେ, ପିମ୍ପୁଡ଼ି ଭଉଣୀ, ମୋ ପୁଅ ବହୁତ ଭୋକରେ ଅଛି। ଏତେ ବର୍ଷା, ଏତେ ଝଡ଼ରେ ମୁଇଁ କେନୁ ଖାଦ୍ୟ ଆନବି? ତୁଇ ମତେ କେତୋଟି ଚାଉଳ ଦାନା ଦେଲେ ଭଲ ହେତା। ପିମ୍ପୁଡ଼ି ଦେଲା କି ନାଇଁ? ନାଇଁ ସାର୍, ସେ ରାଗି କରି କହିଲା, ତୁଇ କାଣା ଅଲସୁଆଟା କେଁ? ତୁଇ ତୋର ପିଲା ଲାଗି କାଁ ଯେ ଖାଦ୍ୟ ନେଇ ରଖବାର? ଏବେ ଆସିକରି ମତେ କହୁଛୁ? ମୁଇଁ ତତେ ନେଇ ଦେଇପାରେ, ମନେ କିଛି ନେଇ ନା, ତୁଇ ପଲା ଆଇନୁ। ସତରେ ପିମ୍ପୁଡ଼ି ପାଖେ କିଛି ନାଇଁ ଥାଇ କି? ନାଇଁ ସାର୍, ତାର ପାଖେ ଅଛି। ତଥାପି ସେ ନିକେ ତାର ସାହାଯ୍ୟ କରବା ଲାଗି ମନା କରୁଛି। ପରେ କାଁ ହେସି? ଚଢ଼େଇ ଦିଦି ନିରାଶ ହେଇକରି ତାର ବସା ସେ ଫେରି ଆଇସି। ଭଗବାନଙ୍କ ଦୟାରୁ ଚଢ଼େଇଟି ତା ଖାଦ୍ୟ ପାଇ ଯାଇସି। ତା ପୁଅ ଭୋକରେ ନାଇଁ ରୁହନ୍ ସେଦିନ। ହେ ପ୍ରଭୁ, ତାପରେ କାଣା ହେସି ବାବୁ? ସେଦିନ ତ ଯେନ୍ତା ସେନ୍ତା ବିତିଗଲା। ଆର ଗୋଟେ ଦିନ ପିମ୍ପୁଡ଼ି ତା ଘରୁ ବାହାରି ଥାଏ ଓ ହଠାତ୍ ବହୁତ ବର୍ଷା ହେଲା। ବର୍ଷା ଯେତେ ବର୍ଷା ହେଲା ଯେ ପିମ୍ପୁଡ଼ି ତା ଘରକୁ ଆସିବା ସମ୍ଭବ ହେଇପାରିଲା ନାହିଁ। ପିମ୍ପୁଡ଼ି ଜଳରେ ଭାସିବାରେ ଲାଗୁଥାଏ। ସେତିକି ସମୟରେ ଚଢ଼େଇକି ଦେଖି କିଛି ନ ଭାବି ଗୋଟେ ପତ୍ର ସେ ନେଇ ତା ଆଗେ ରଖିଦେଲା। ପିମ୍ପୁଡ଼ି ସେ ପତ୍ର ଉପରେ ବସି ତା ଜୀବନ ବଞ୍ଚେଇଲା। ପିମ୍ପୁଡ଼ି ଯଦି ନ ବଞ୍ଚିଥିଲେ, ସେ ତାର ପରିବାର, ତା ଛୁଆ ମାନେ କେମିତି କରିଥିଲେ? ଏଇ କଥା ଭାବି ଚଢ଼େଇଟି ତାକୁ ସାହାଯ୍ୟ କରିଥିଲା। ପରେ ପିମ୍ପୁଡ଼ିଟି ଚଢ଼େଇର ସାହାଯ୍ୟ ଦେଖି ତା ଗଲା କଥା ମନେ ପକାଇ ବହୁତ ଲଜ୍ଜା ମନେ କଲା।